ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଗଣେଶଙ୍କ ଏଜୁକେସନ୍ ସରସ୍ୱତୀଙ୍କର ପୂଜା ବିଷୟରେ ମୁଁ ଛାଡ଼ିଥିଲି, ଆପଣମାନେ ତାହା ବି ଦେଖିପାରିବେ। ଆଉ ବର୍ତ୍ତମାନ ଆମେ ଦେଖିବା ଭଣ୍ଡ ସ୍ୱାମୀମାନଙ୍କ ବିଷୟରେ। ଆଜି ଆମେ ହାଇଲାଇଟ୍ କରୁଛୁ, ଆଉ ସ୍ୱାମୀମାନଙ୍କୁ ଆମେ ପୁରା ସେମାନଙ୍କୁ ଦିଲଖୁସ୍ କରୁଛୁ, ଯାହାକି ଆମେ ସମସ୍ତେ ଜାଣିଛୁ ସାରା ଭାରତବର୍ଷରେ, ଯାହାକି ସ୍ୱାମୀ ବିବେକାନନ୍ଦ ସରସ୍ୱତୀ ପୁରା ଫେମସ୍ ହୋଇଗଲେ। ସେହିପରି ଲକ୍ଷ୍ମଣାନନ୍ଦ ସରସ୍ୱତୀ, ସେହିପରି ତ ଯଦି ଖୋଜିବା ଆମେ ହଜାରେ ଆମ ଇଣ୍ଡିଆରେ ହିଁ ଏ ସ୍ୱାମୀମାନେ ବାହାରିବେ। ହେଲେ ପ୍ରକୃତରେ ଏଇ ବ୍ୟକ୍ତିମାନଙ୍କୁ ଆମେ ଡାକୁଛୁ ସ୍ୱାମୀ, ଏବଂ ଆମ ପରେ ଆମ ପିଢ଼ି ମଧ୍ୟ ସମସ୍ତେ ଡାକିବେ ସ୍ୱାମୀ ସ୍ୱାମୀ ସ୍ୱାମୀ। ହେଲେ ପ୍ରଶ୍ନ ହେଉଛି, ଏମାନେ କାହାର ସ୍ୱାମୀ? ପ୍ରଶ୍ନ ହେଉଛି, ଏମାନେ କାହାର ସ୍ୱାମୀ? ଯଦି ବିବେକାନନ୍ଦ ସରସ୍ୱତୀଙ୍କୁ ପଚରାଯିବ ସେ କାହାର ସ୍ୱାମୀ, ଆମ ଭାରତବର୍ଷରେ ଯାହାକି ଆମର ଟ୍ରେଡିସନ୍ ମଧ୍ୟ ଚାଲି ରହିଛି, ଜଣେ ସ୍ୱାମୀର ଜଣେ ସ୍ତ୍ରୀ ବା ଦୁଇ ଜଣ, ଯଦି ହୋଇପାରେ 10 ଜଣ ସ୍ତ୍ରୀ ହୋଇପାରନ୍ତି, ଆଉ ସେଇ ସ୍ତ୍ରୀମାନେ ହିଁ ଡାକିବେ ତାଙ୍କର ହଜବେଣ୍ଡକୁ ସ୍ୱାମୀ। ହେଲେ ସେମାନେ କିପରି ହେଲେ ସାରା ଭାରତର ସବୁ ସ୍ତ୍ରୀମାନଙ୍କର ସ୍ୱାମୀ? ଯଦି ଆମେ ଏହି ବିଷୟ ଚିନ୍ତା କରିବା, ଆମେ ଯାହା କରୁଛୁ କ'ଣ ଠିକ୍ କରୁଛୁ? ଏମାନେ କ'ଣ ପ୍ରକୃତରେ ମରଦ? ବାକି ସବୁ କ'ଣ ନପୁଂସକ ବା ଅମରଦ? ଆମର ବୁଦ୍ଧି କୁଆଡ଼େ ଗଲା? ଆମେ ପାଠ ପଢ଼ୁଛୁ, ଚାକିରି କରୁଛୁ, କିମ୍ବା ଅନ୍ୟ କିଛି କାମ ଧନ୍ଦା କରୁଛୁ, ନିଜ ଫ୍ୟାମିଲିକୁ ମ୍ୟାନେଜ୍ କରୁଛୁ, ଆମେ ଏହି କଥା ନିଜକୁ ବାରମ୍ବାର ପଚାରିବା ଦରକାର, ଯେଉଁ ଈଶ୍ୱର ଆମମାନଙ୍କୁ ପଠାଇଛନ୍ତି ସେହି ସର୍ବଜଗତର ସ୍ୱାମୀ, ତାଙ୍କ ଛଡ଼ା ଯିଏ ବି ସ୍ୱାମୀ ହୋଇପାରିବେ ନାହିଁ, କେହି ମଧ୍ୟ ସ୍ୱାମୀ ଆମର ହୋଇପାରିବେ ନାହିଁ। ହୋଇପାରେ ଏହା ଆମ ଟ୍ରେଡିସନ୍, ଆମର ଯାହାକି ଆମ ଅଜାମାନେ, ତାଙ୍କର ଅଜାମାନେ ଏମିତି ସିଷ୍ଟମ୍ ସେମାନେ ଡାକୁଥିଲେ, ଯାହାକି ଆଜି ପ୍ରଚଳିତ ହୋଇଆସୁଛି, ଆମେ ତାଙ୍କୁ ସ୍ୱାମୀ ବୋଲି ଡାକିବା। କିନ୍ତୁ ଏହା ସେମାନେ ସ୍ୱାମୀ ସେମାନଙ୍କୁ ଡକାଯାଏ ଯିଏକି ଈଶ୍ୱର, ଈଶ୍ୱରଙ୍କୁ ଆମେ ସ୍ୱାମୀ ବୋଲି ଡାକିଥାଉ। କିନ୍ତୁ ଆମେ ଯଦି କିଛି ଗଭୀର ତତ୍ତ୍ୱ ବିଷୟ ଜାଣିବାକୁ ଚାହୁଁବା, ତାହେଲେ ଆପଣମାନେ ମୋତେ କମେଣ୍ଟ କରିବେ, ଆଉ ମୋର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ ବନ୍ଧୁମାନଙ୍କୁ ମଧ୍ୟ ଜଣାଇବେ। ଆପଣମାନେ ଲେଖି ପଠାଇ ପାରନ୍ତି, ତାହେଲେ ସ୍ୱାମୀ କିଏ ପ୍ରକୃତରେ? ଆମେ ଆଜି ସ୍ୱାମୀଙ୍କ ବିଷୟ ଦେଖିବା। ଆଉ ସେଥିପାଇଁ ଯୀଶୁ କହିଲେ, ତୁମର ସମସ୍ତ ଚିନ୍ତାର ଭାର ଆମ୍ଭ ଉପରେ ପକାଅ, ଆମେ ତୁମରି ପାଇଁ ଚିନ୍ତା କରୁଛୁ। ଯିଏକି ଆମ୍ଭମାନଙ୍କ ପାଇଁ ଚିନ୍ତା କରନ୍ତି, ଆମର ସୁଖ ଦୁଃଖର ସାଥୀ, ଆମକୁ ସେ ଭଲ ପାଆନ୍ତି, ଆମକୁ ରୋଗରୁ ଉଦ୍ଧାର କରନ୍ତି, ଆଉ ଆମ ପାଖାପାଖି ଥାଆନ୍ତି। ଯିଏକି ଆମେ ଭାଙ୍ଗି ପଡ଼ିଲେ ସେ ଆମକୁ ଆମର ହସ୍ତ ଧରି ସେ ଉଠାନ୍ତି, ଯିଏକି ଆମର ଯାହାକି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ତାଙ୍କ ଠାରୁ ମଧ୍ୟ ଆମକୁ ଭଲ ପାଆନ୍ତି, ଆଉ ଯିଏ ଆମର ଯତ୍ନ ନିଅନ୍ତି ତାକୁ ହିଁ ଆମେ ସ୍ୱାମୀ କହିବା। ଆଜି ଜଗତରେ ଯଦି ଆମେ ଦେଖିବା, ଅନେକ ଭଣ୍ଡ ଯାହାକି ସ୍ୱାମୀମାନେ ବାହାରୁଛନ୍ତି, ଯେଉଁ ଭଣ୍ଡ ସ୍ୱାମୀମାନେ ନିରନ୍ତର କେତେ ଜଣଙ୍କୁ ସେମାନେ ଯାହାକି ଠକି ଚାଲିଛନ୍ତି, କଳା ମୁଖା ପିନ୍ଧି ସେମାନେ ତାଙ୍କର ଯୋଜନା ଟାର୍ଗେଟକୁ ସଫଳ କରିବାରେ ଲାଗିଛନ୍ତି, କିନ୍ତୁ ଆମେ ପଛରେ ପଛରେ ଗୁଡ଼େଇ ତାଙ୍କୁ ଆମେ ସ୍ୱାମୀ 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 ବୋଲି ଆମେ ଯାହାକି ଗୁଡ଼ଉଛୁ, ସେମାନଙ୍କୁ ଆମେ ହାଇଲାଇଟ୍ କରୁଛୁ, ଆଉ ସେମାନଙ୍କୁ ଆମେ ଏପରି ହାଇଲାଇଟ୍ କରୁଛୁ, ପ୍ରକୃତରେ ସେମାନେ ବହୁତ କିଛି ଭୁଲ ମଧ୍ୟ କରୁଛନ୍ତି ଭବିଷ୍ୟତରେ। ଯଦି ଆମେ ଏହିପରି କରିବା, ତାହେଲେ ଆମର ପିଢ଼ି ଯେଉଁମାନେ ଛୋଟ ପିଲାମାନେ ସେମାନେ ବଡ଼ ହେବେ, ସେମାନେ ମଧ୍ୟ ସେହିପରି କରିବେ, ତ ଆଗାମୀ ଦିନମାନଙ୍କରେ ଏହି ହଜାର ଜଣ ଯେଉଁ ଆମର ଇଣ୍ଡିଆ ମଧ୍ୟରେ ସ୍ୱାମୀମାନେ ଅଛନ୍ତି, ସେମାନେ ବହୁ ଗୁଣିତ ହେବାର ମଧ୍ୟ ସମ୍ଭାବନା ଅଛି, ହୋଇପାରେ ଲକ୍ଷ୍ୟ ମଧ୍ୟ ହୋଇପାରିବେ। ତ ଦୁନିଆ ସାରା ଚାଲିବ ଖାଲି ଠକାମି ଭଣ୍ଡାମି ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଯଦି ଆମେ ଆଜି ବୁଝିପାରୁଛୁ ଏ ସ୍ୱାମୀମାନଙ୍କୁ ସବକ ଶିଖାଇବାକୁ ପଡ଼ିବ, ଏ ସ୍ୱାମୀମାନଙ୍କ ଠାରୁ ଆମକୁ ଯାହାକି ସେପାରେଟ୍ ଲାଇଫ୍ କାଟିବାକୁ ପଡ଼ିବ, ଏ ସ୍ୱାମୀମାନଙ୍କୁ ଆମେ ଯାହାକି ସେମାନେ ଯେ କଳା ମୁଖା ପିନ୍ଧି ଆମକୁ ସେମାନେ ଶାସନ କରିବାକୁ ଚେଷ୍ଟା କରୁଛନ୍ତି, ସେଇଠୁ ଆମେ ସେମାନଙ୍କ ଠାରୁ ଆମେ ରକ୍ଷା ପାଇପାରିବା। ତ ମୋର ପ୍ରିୟର ଭାଇ ଭଉଣୀମାନେ, ବନ୍ଧୁମାନେ, ଆମେ ସଚେତନ ହେବା ଦରକାର, ଆମେ ବଦଳିବା ଦରକାର। ଆମର ଆମେ ଯେପରି ଦୈନିକ ଆମେ ଆମର ବୟସ ମଧ୍ୟ ବଢ଼ିଯାଉଛି, ଆମର ଜ୍ଞାନ ମଧ୍ୟ, ଜ୍ଞାନର ତତ୍ତ୍ୱ ମଧ୍ୟ ବଢ଼ିବା ଦରକାର। ଆପଣମାନେ ଏହି ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଆଉ